জগন্নাথ নাই যবন মুসলমান খ্রিস্টিয়ান হিন্দু ସବୁରେ ଆସି ସବୁ ଧର୍ମ ଦେଖା ହେବା ମୋ ପ୍ରଭୁ ଜଗନ୍ନାଥ ପତିତ ପାବନ ହେଇ ଶ୍ରୀମନ୍ଦିର ଭିତରେ ପୂଜା ଜଗନ୍ନାଥ ଅଛନ୍ତି କୋଉଠି ଦେଖିବା ଗଜପତି ରାମଚନ୍ଦ୍ରକୁ ଦେଖା ଦେବାକୁ ଯାଇ କହିଲା ପ୍ରଭୁ ହୋଇଗଲା ମୋର ପତିତ लोकेट विष्णु विरोजा इंडित पदम भरुण जुग शंकर राम कहला बेले जो रा कहे चला हमर पंथटा पवित्र हो जाए धोई है जाए आज के उच्चारण कर हेला हेला हम हृदयटा पवित्र हो कि धोई है जाए আমি যেভাবে ম উচ্চারণ করে আমার ললাট চক্রে সে ম শব্দটা বাজি হইকি পবিত্র হয়ে যা তেণু গোটে র গোটে আ গোটে ম তেণু জীবন সত্য গোটি জন্ম মরণ রাম বিনা জীবন রাম হরি রাজা রাম ভরি আর কি নাই তার মা গর্ভ তিনটা ভূতগুলি কি জন্ম রকার অগ্নি রসিয়াত আকার সূর্য দেবতা মকার চন্দ্র গ্রহ রাম নাম ইতি স্মৃত সাংবৎসরিক পালা মহোৎসবর আজ হচ্ছে দ্বিতীয় দামিনী আম্ভমানଙ୍କର দ্বিতীয় পর্যায় দ্বিতীয় স্তবক সর্বপ্রথমে পালার পারম্পরিক প্রথা রীতিনীতি অনুযায়ী পূর্ব শ্রীମାନଙ୍କର গতানুগতিକ পন্থা বিহଙ୍ଗାରୋପଣ ପୂର୍ବକ ଗୋଟିଏ ପଦ ଅନୁଷ୍ଠାନ ମଙ୍ଗଳ ପାଇଁ କର୍ମକର୍ତ୍ତାଙ୍କର ମଙ୍ଗଳ ପାଇଁ ଦାତା ଉଦ୍ୟୋକ୍ତା ମାନଙ୍କର ମଙ୍ଗଳ ପାଇଁ ଉପସ୍ଥିତ ଜନତା ଜନାର୍ଦ୍ଦନ ମାନଙ୍କର ମଙ୍ଗଳ ପାଇଁ ସର୍ବୋପରି ବିଶ୍ୱ ଦରବାରର ମଙ୍ଗଳ ପାଇଁ ଆମେ ହରିବଟି ଦେବା ତାପରେ ଦେଖିବା ଆମ ବଡ ଭାଇନାଙ୍କ ପାଲା କୋଉଠି ଅଛି ସଂସ୍କୃତ ପଢିଛୁ ସଂସ୍କୃତରେ ଗୋଟିଏ ଶବ୍ଦ ରୂପ ଅଛି ବାରକ ଶବ୍ଦ
ବାଳକ ଶବ୍ଦ ହେଲା ଅକାରାନ୍ତ ପୁଲିଙ୍ଗ ଶବ୍ଦ। ବାଳକ ହେଲା ଅକାରାନ୍ତ ପୁଲିଙ୍ଗ ଶବ୍ଦ। ଆଉ ଗୋଟେ ଶବ୍ଦ ଅଛି କଣଟେ? ଲତା ଶବ୍ଦ। ଲତା। ଲତା ହେଲା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଶେଷରେ ଯୋଉଟା ଆକାର ରହିବ ଯେଉଁ ଶବ୍ଦର ଶେଷରେ ଆକାର ଥାଏ ସେ ହଉଛି ସ୍ତ୍ରୀଲିଙ୍ଗ ବାଚକ। ଏଇ କାଳରେ ଦେବତା ଶେଷକୁ କଣ ରହିଲା? ଆକାର ଆ ଆକାର। ତେଣୁ ଦେବତା ହଉଛି ସ୍ତ୍ରୀଲିଙ୍ଗ। ଅମର ସିଂହ କହିଲେ ମୋରା ନିଜରା ଦେବା ସୁମନ ସହ ଦେବତା ଆଶୀର୍ବାଦ କରିବେ କିଏ? ଆଶୀର୍ବାଦ କରିବ ଗୋଟେ ମାଟି। କୌଣସି ଦେବା ଦେବୀ ନୁହଁ, ଗୋଟେ ମାଟି ଅଛି କଲ୍ୟାଣ କରି। ପୁଅ ସେ କୋଉ ମାଟି? ତମ କଟକ ମାଟି ଆଠଗଡ଼ରେ ପହଞ୍ଚନ୍ତି, ନରସିଂହପୁର ଗଲେ କି? ଆରେ ଆଉ ଟିକେ ବାଟ ଗଲେ ନରସିଂହପୁର ଯାଇପାରିଲେ? ଯୋଉ ଗାୟକ ଯୁବ ସମ୍ରାଟ ନୃସିଂହଚରଣ ହୋତା ମହୋଦୟ 5.5 ବର୍ଷ 10 ବର୍ଷ ତଳେ ଥିଲେ, ସେ ନୃସିଂହଚରଣ ହୋତାଙ୍କ ପାଲା ଆଜିର ପାଲା ସାଙ୍ଗେ ସମାନ ନୁହଁ। ଏ ଯୋଉ ନୃସିଂହଚରଣ ହୋତା ଆପଣ ମାନେ ଖାଲି ଦେଖିବା ପାଇଁ ଡାକିଛନ୍ତି, ସାର୍ ଠିକ ନା ନାଇଁ? ଯେମିତି ନନ୍ଦନକାନନ ଗୋଟେ ଜଳହସ୍ତି ଆସିଲା ନୂଆ, ଆଗରୁ ନଥିଲା। ଜଳହସ୍ତିଟା ନୂଆକି ଆସିଲା। ଆମ ଓଡିଶା ଲୋକମାନେ ଭାବିଲେ ଜଳହସ୍ତିଟା କେମିତିକା, ଦେଖିବା ପାଇଁ ନନ୍ଦନକାନନ ଧାଡ଼ି ଲମ୍ବେଇଲେ। କିଏ ତରଭୁଜ ନେଇକି ଗଲା, କିଏ ଆପଲ ନେଇକି ଗଲା, କିଏ ମିକ୍ସଚର ନେଇ ଗଲା। ଆମେ ତ ଜାଣିନେ ଜଳହସ୍ତି କଣ ଖାଉଛି। ତେଣୁ ଯୋଉ ସାର ମାନେ ଆସିଛନ୍ତି, ଇଏ ଜଳହସ୍ତି ଦେଖିବା ପାଇଁ ଆସିଛନ୍ତି। ଭାରତ ରୂପକ ପୁଷ୍କରିଣୀ ଉତ୍କଳ ହେଲା ପଦ୍ମ। ଉତ୍କଳ ଯଦି ପଦ୍ମ, ପଦ୍ମର ଶୋଭାବର୍ଦ୍ଧନ କରେ କେଶର। ଏଠି ପଦ୍ମର କେଶର କିଏ କହ? ନୀଳାଚଳ। ନୀଳାଚଳ କହିଲେ କଣ? ନୀଳଯୁକ୍ତ ଅଚଳ ସମାନ ନୀଳଚଳ। ଅଚଳ ବୋଲନ୍ତେ ସ୍ଥିର ପର୍ବତ, ମୁଣ୍ଡିଆ, ଗିରି, ପାହାଡ଼। ଆପଣ ଯାହା ସବୁ ଯାକ ଏକା କଥା। ଆଜ୍ଞା ଅଚଳ କହିଲେ ପର୍ବତ, ଗିରି। ନାରେ ଗୋଟେ ନୀଳ ପର୍ବତ ପାଇଁ, ଗୋଟେ ନୀଳଗିରି ପାଇଁ ସାରା ଓଡିଶା ବିଶ୍ୱବିଦିତ। ସେ ନୀଳଗିରିଟା କିଏ? କିଏ? ଗୋଟେ ପର୍ବତ। ପର୍ବତ ନାଇଁ ରେ ପୁଅ, ସେ ନୀଳଗିରି କିଏ? କବି ଦେଖିନା ବୋଲା ହେ ନୀଳଗିରି রাজা না নীলগিরি লেখাই বলে নীলগিরি কত করে জগন্নাথ কত করে সিন্ধু কহিলে সমুদ্র। সমুদ্র কূଳରେ କିଏ? প্রভু জগন্নাথ পুরুষোত্তম ক্ষেত্ররাজ। মতে কহ ওড়িশারে যেতে তীর্থ, খালি ওড়িশা নୁହଁ সারা ଭାରତ বেশ ଭାରତ ଦେଖନ୍ତୁ ଯେତେ ତୀର୍ଥ ସବୁ ତୀର୍ଥ ଗୋଟିଏ ଗୋଟିଏ ନଦୀ କୂଳରେ। ଠିକ ନା ଭୁଲ? ঠিক। କାଶୀ ଯାଇଛୁ? বহুবার। ଭାରି ଯାଇଛୁ। କାଶୀ କୋଉ ନଦୀ କୂଳରେ? গঙ্গা নদী কূଳରେ। ବୃନ୍ଦାବନ যমুনা নদী কূଳରେ। ଯମୁନା ନଦୀରେ ବୃନ୍ଦାବନ। ଆଜ୍ଞା। ଆମ ବାଙ୍କିରେ ବସିଛି ମା ଚର୍ଚ୍ଚିକା। ମା ଚର୍ଚ୍ଚିକା କୋଉ ନଦୀ କୂଳରେ? ମହାନଦୀ କୂଳରେ। ଆଜ୍ଞା। ବିରଜା ଠାକୁରାଣୀ ମା ଆଜ୍ଞା କୋଉଠି ବସିଛି? ଇଏ ମୈତ୍ରାଣୀ କୂଳରେ ବସିଛି। ଯେତେ ନଦୀ ବିଶ୍ୱରେ ଅଛି ସବୁ ନଦୀ କୂଳରେ ଗୋଟିଏ ଗୋଟିଏ କ୍ଷେତ୍ର, ଗୋଟିଏ ଗୋଟିଏ ତୀର୍ଥ। ଆଜ୍ଞା ଆଜ୍ଞା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ନଦୀ କୂଳରେ ନାହାନ୍ତି, ସେ ବିରାଜମାନ କରିଛନ୍ତି ସିନ୍ଧୁ କହିଲେ ସାଗର କୂଳରେ। କାହିଁକି କହିଲୁ? ପାଣି ଦେଖିବା ମାଛ ଖାଇବ ବୋଲି।
ସାଗର କୂଳେ ପ୍ରଭୁ କାହିଁକି ଅଛି? ମାଛ ଖାଇବାକୁ ନା, ଆଉ କଣ ମିଳିବ? ସଂସାରର ସବୁ ତୀର୍ଥକୁ ଆବରିକି ବସିଛି। ସେଇ ଲେଖିନାହାନ୍ତି ବ୍ୟାସ ପରେ ପୃଥିବୀ ଜାଣି ତୀର୍ଥାନି ତୀର୍ଥାନି ସାଗରେ ଜାଣି ତୀର୍ଥାନି ଶ୍ରୀ ପୁରୁଷୋତ୍ତମେ। ଅର୍ଥାତ୍ ସାଗର ଜଳରେ ସଂସାରର ସବୁ ତୀର୍ଥର ଜଳ ଅଛି। ଆଜ୍ଞା ସେଇ ସାଗର କୂଳରେ ବେଶ ବିରାଜମାନ କରିଛି କିଏ? ଓଡ଼ିଶା କଳା ଠାକୁର କାଳିଆ ଠାକୁର। ହଁ। ସେଇ ଜଗତର ନାଥ ଜଗନ୍ନାଥ ବେଶ ଅଧିକ ପବିତ୍ର ରାଜନୀତିର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ସ୍ତବକ ହେଲା ଉପସ୍ଥିତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ବାବା। ମହାପାତ୍ର ମହୋଦୟ, ଆଜକୁ 3 ଦିନ ଧରି ଆପଣ ତୁମ ମଞ୍ଚରେ ପାଲା ପରିବେଷଣ କରିଛନ୍ତି। 3 ଦିନ ଧରି ଆମ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିଚୟ ସୃଷ୍ଟି କରିଛନ୍ତି। ଆମମାନଙ୍କୁ 3 ଦିନ ଧରି ବିଭୁ ପ୍ରେମରେ ଆପଣ ଆହୁରି ଉପରକୁ ଉଠନ୍ତୁ। ସାରା ଓଡ଼ିଶାରେ ଏକ ନମ୍ବର ଗାୟକ ଭାବରେ ଆପଣ ପ୍ରତିଷ୍ଠିତ ହୁଅନ୍ତୁ। ମା ନାରାୟଣୀଙ୍କର କୃପା ବର୍ଷା ସବୁବେଳେ ଆପଣଙ୍କ ଉପରେ ରହିଥାଉ, ଏତିକି ଆପଣଙ୍କ ନିକଟରେ ନିବେଦନ କରୁଛୁ ଏବଂ ଏ ଅନୁଷ୍ଠାନ ପ୍ରତି ଆପଣଙ୍କର ଶୁଭ ଦୃଷ୍ଟି ରହିଥାଉ। ଆବଶ୍ୟକ ସମୟରେ ଆପଣ ଆମମାନଙ୍କୁ ସହଯୋଗର ହାତ ବଢ଼େଇଥାନ୍ତୁ, ଏତିକି ଆପଣଙ୍କ ନିକଟରେ ଆଶା କରି ରହୁଛୁ। ପ୍ରଣାମ ପ୍ରଣାମ ପ୍ରଣାମ।